So beautiful scenery at Koraput area. Have you seen this type of beautiful scenery? Let's watch and enjoy. ଦେଖିଛ କି ପିଲାମାନେ ଏଭଳି ସୁନ୍ଦର ପ୍ରାକୃତିକ ଦୃଶ୍ୟ କେଉଁଠାର କହିପାରିବ କି? ଇଏ ହେଉଛି କୋରାପୁଟ ଜିଲ୍ଲାର ପ୍ରାକୃତିକ ଦୃଶ୍ୟ। ଭଲ ଲାଗୁଛି ପିଲାମାନେ, କହିପାରିବ ଇଏ କେଉଁ ଜାଗା? ଦେଖ ଭଲକରି, କହିପାରିବ କେଉଁ ଜାଗା ଇଏ? ପାହାଡ଼ ଉପରେ ଆମେ ଠିଆ ହେଇଛୁ, ମକା ଲାଗିଛି। ଏଇ କହିଲ ଦେଖି କେଉଁ ଜାଗା ଇଏ? ପାହାଡ଼ ନା, ଚାଲ ପାହାଡ଼ ଉପରକୁ ଯିବା, ଦେଖିବା ପାହାଡ଼ ଉପରକୁ ଯାଇକିରି ବାହାର ଦୃଶ୍ୟ କେମିତିକା ଦିଶୁଛି। କ'ଣ କହୁଛ, ଯିବା ନା? ଚାଲ ଯିବା। ଏବେ ଦେଖିଲେ ପାହାଡ଼ ଉପରେ ଆମେ ପଳାଇ ଆସିଛେ, ଦେଖ କେଉଁ ଜାଗା ଇଏ କୁହ। ଏଥର ପାହାଡ଼ ଉପରେ ଆମେ ଠିଆ ହେଇଛେ, ଦେଖିପାରୁଛେ? ରେଡ଼ି? ଭଲ ଦିଶୁଛି।